ଗଡ଼ୁଛି ଦିନ ସରୁନି କାମ। ଜାଇକା ଯନ୍ତ୍ରଣାରେ ଛଟପଟ କଟକ ସହରବାସୀ। କେବେ ସରିବ ପ୍ରକଳ୍ପ କାମ? ସରିଲା ଅବଧି ହେଲେ ସରିଲାନି ଜାଇକା କାର୍ଯ୍ୟ। ବର୍ଷ ପରେ ବର୍ଷ ସମୟ ବିତୁଛି ହେଲେ ଶେଷ ହେଉନି ପ୍ରକଳ୍ପ କାର୍ଯ୍ୟ। ସହରର ଅନେକ ସ୍ଥାନରେ ବଡ଼ ବଡ଼ ଗାତ, ରାସ୍ତା ବନ୍ଦ, ଚାଲିଛି କାମ। କେତେବେଳେ ଦୁର୍ଘଟଣା ଘଟୁଛି ତ କେତେବେଳେ ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ଯିବାରେ ସମସ୍ୟା ହେଉଛି। ଅଧା ପନ୍ତରିଆ କାର୍ଯ୍ୟ ଯୋଗୁଁ ଏବେ ନାହିଁ ନଥିବା ହଇରାଣ ହେଉଛନ୍ତି କଟକ ସହରବାସୀ। 2012ରୁ କାମ ଆରମ୍ଭ ହୋଇଥିଲେ ମଧ୍ୟ 2022 ସୁଦ୍ଧା ଶେଷ ହୋଇପାରିଲାନି, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି କଟକ ସହରବାସୀ। ଦେଖନ୍ତୁ ଆଜ୍ଞା, ଆମ ଏରିଆରେ ତ ଏଇଟା 53 ନମ୍ବର ୱାର୍ଡ଼ରେ, ପ୍ରାୟ କଲ୍ୟାଣନଗର ଦୁର୍ଲାଦେଇ ରୋଡ଼ ଏଇ ଅନ୍ଦରପୁର ଅଞ୍ଚଳରେ ଦୀର୍ଘ 4 ବର୍ଷ ହେଲାଣି ଜାଇକାର କାମ ଚାଲିଛି, ସରୁ ନାହିଁ ଆଜ୍ଞା। ଆଜି ଏଠି ଖୋଳିଦେଲେ 15 ଦିନ ପକାଇଦେଲେ, ମାସେ ପକାଇଦେଲେ, ପୁଣି ଆଗ ଆଉ ଗୋଟେ ଜାଗାରେ ଖୋଳିଦେଲେ 15 ଦିନ ମାସେ ପକାଇଦେଲେ, ଏମିତି ତାଙ୍କର କାମ ଚାଲିଛି। ହଁ, ଜମା କାମ ଠିକ୍ସେ କରୁନାହାନ୍ତି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ରାସ୍ତା ବି ନାହିଁ, ଦେଖନ୍ତୁ ଗୋଟେ ଖାଲି ଟୁ ହ୍ୱିଲର୍ ଯିବା ପାଇଁ ରାସ୍ତା, ଲୋକ ବି ପଡ଼ି ଯାଉଛନ୍ତି, ଯେଉଁ ଖାଲ ତାକୁ ଠିକ୍ସେ ବି ରଖୁନାହାନ୍ତି, ପଡ଼ିପାଡ଼ି ଯାଉଛନ୍ତି। ଇଏ ରୋଡ଼ କାମ ହେଇନି, ଇଏ ବର୍ତ୍ତମାନ ଚାମ୍ବର କାମ ହେଉଛି, ପୁଣି ତାପରେ ରୋଡ଼ କାମ ହେବ, ଆହୁରି କ'ଣ କେତେ ସମୟ ଲାଗିବ ଭଗବାନ ଜାଣନ୍ତି। ଆଜ୍ଞା, ଲୋକ ଯାଇପାରୁନାହାନ୍ତି ରାସ୍ତା ବିଷୟରେ, ପିଲାମାନେ ଆଜ୍ଞା ମେଡ଼ିକାଲ ଆମ୍ବୁଲାନ୍ସ ଯାଉନି, ଲୋକଙ୍କର ଯେଉଁ ସ୍କୁଲ ବସ୍ ଆସିପାରୁନି, ପିଲାମାନଙ୍କୁ ନେଇ ଛାଡ଼ିବା କଷ୍ଟକର। ତୁରନ୍ତ ଯାଇକା ତୁରନ୍ତ ଆପଣଙ୍କ 2022 ଡିସେମ୍ବର ଭିତରେ ଯଦି ନ ସାରିଲା, କମ୍ସେ କମ୍ ଆଉ 2 ମାସ 3 ମାସ ଭିତରେ, କମ୍ସେ କମ୍ ମାର୍ଚ୍ଚ ଭିତରେ ଯଦି ସବୁ କମ୍ପ୍ଲିଟ୍ କରିଦେବ, ତାହେଲେ ଆମେ ନଚେତ ଗୋଟେ ସାଧାରଣ ଭିତରେ ଗୋଟେ ଯେଉଁ ରିଭଲ୍ୟୁସନ୍ ସୃଷ୍ଟି ହେବ କଟକ ସହରରେ, ତାକୁ ଯାଇକା କ'ଣ ଆଡମିନିଷ୍ଟ୍ରେସନ୍ କଟକ ମାନେ ଆପଣଙ୍କର ଓଡ଼ିଶା ସରକାର ଆପଣଙ୍କର ଯାଇକା ସମସ୍ତେ ଦାୟୀ ରହିବେ। 2012ରେ ଆରମ୍ଭ ହୋଇଥିଲା ଯାଇକା କାର୍ଯ୍ୟ, 2016ରେ କାମ ଶେଷ ପାଇଁ ହୋଇଥିଲା ଲକ୍ଷ୍ୟ ଧାର୍ଯ୍ୟ, କିନ୍ତୁ 20% କାମ ବି ସରିପାରିନଥିଲା। ଫଳରେ 2018ରେ କାମ ସାରିବାକୁ ବିଧାନସଭାରେ ଉତ୍ତର ରଖିଥିଲେ ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ, କିନ୍ତୁ 2018ରେ ବି ସରିଲାନି କାମ। ପୁଣି 2020 ଡିସେମ୍ବର ସୁଦ୍ଧା କାମ ସାରିବାକୁ କହିଥିଲା ଜିଲ୍ଲା ପ୍ରଶାସନ, ତେବେ 2020 ସୁଦ୍ଧା ସରିଥିଲା ମାତ୍ର 70% କାମ। ସେହିପରି 2021 ସୁଦ୍ଧା ସରିଥିଲା 85% କାମ। 2022 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ କାମ ଶେଷ ପାଇଁ ଲକ୍ଷ୍ୟ ଥିଲା, ହେଲେ ତାହା ବି ହୋଇପାରିଲାନି। ଏବେ ବି ଅନେକ ସ୍ଥାନରେ ଚାଲିଛି କାର୍ଯ୍ୟ, ସେପଟେ ଖୁବ୍ ଶୀଘ୍ର କାମ ଶେଷ ହେବ ବୋଲି କହିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ ତଥା CMC କମିଶନର ନିଖିଳ ପବନ କଲ୍ୟାଣ। ଜାଇକାରେ ମୁଁ 3ଟା ପଏଣ୍ଟ ଡିଭାଇଡ଼ କରି କହିବି। ୱାନ୍ ଇଜ୍ ସିଭରେଜ୍ ନେଟୱାର୍କ, ଯେଉଁ ତଳେ ରାସ୍ତା ତଳେ କରିବାର ଅଛି, ସେଇଟା 98% ଆମର କାମ ସରିଛି। ଓନ୍ଲି 2% ଆମର ଲେଫ୍ଟ ଆଉଟ୍ ଅଛି, ଯେଉଁ ଜାଗାରେ ଭେରି ଟଫ୍ ଜଙ୍କ୍ସନ୍ସରେ ସେ କରିବା କଥା, ସେଇଟା ଏବେ ଆମେ ଷ୍ଟାର୍ଟ କରିଦେଇଛୁ। ସେଇଟା ଭେରି ସୁନ୍ ଇଟ୍ ୱିଲ୍ କମ୍ପ୍ଲିଟ୍, ୱିଥିନ୍ 1 ମନ୍ଥ ଆଇ ଥିଙ୍କ୍। କରେକ୍ଟ, ସେକେଣ୍ଡ ଇଜ୍ ଆୱାର ମେନ୍ ଡ୍ରେନ୍, ଯେଉଁ ଓପେନ୍ ଡ୍ରେନ୍ ଅଛି, ସେଇଟା ବି ଆମର 90% ସରିଛି। ଓନ୍ଲି 2 କିଲୋମିଟର ସ୍ପେଣ୍ଡିଙ୍ଗ, ସେଇଟା ବି ଆମର କମ୍ପ୍ଲିଟ୍ ହେବ। ସୋ 2/3 ଅଫ୍ ଦ ୱାର୍କ ହେଲା। ଲାଷ୍ଟ ରହିଲା ଆପଣଙ୍କର ବକ୍ସ ଡ୍ରେନ୍, ଆମକୁ ପାଖାପାଖି 15 କିଲୋମିଟର କରିବାର ଅଛି। ଏଇଟା ବି ହାଇଏଷ୍ଟ ଲେଭେଲରେ ବି ରିଭ୍ୟୁ ହୋଇଥିଲା, ଭେରି ରିସେଣ୍ଟ 3 ଡେଜ୍ ବ୍ୟାକ୍ ରିଭ୍ୟୁ ହୋଇଥିଲା। ଆମକୁ ଟାର୍ଗେଟ୍ ଦିଆହେଇଛନ୍ତି କି ଯେମିତି ହେଲେ ବି ଆମକୁ ନଭେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିବାକୁ, ଇନକ୍ଲୁଡିଂ ବକ୍ସ ଟ୍ରେନ୍। ସୋ ଆୱାର 100% ଟୋଟାଲ ଫୋକସ୍ ରହିବ ବକ୍ସ ଟ୍ରେନ୍ ଉପରେ। ତା ସାଙ୍ଗେ ସାଙ୍ଗେ ଆକ୍ଚୁଆଲି ଆମକୁ ଦେଖିବାର ଅଛି ହାଉସ୍ ଟୁ ହାଉସ୍ ହୋଲ୍ କନେକ୍ସନ୍ସ ବି ଦେବାର ଅଛି। ଡ୍ରେନ୍ ତ ସରିଲା, କମିଶନିଂ ହୋଇଯିବ, ଇଣ୍ଡିଭିଜୁଆଲ କନେକ୍ସନ୍ସ, ଡ୍ରେନ୍ର କନେକ୍ସନ୍ ବି ଆମେ ପାଖାପାଖି 30,000 କରିବାର ଅଛି। ୱି ୱିଲ୍ ଏନ୍ସ୍ୟୁର୍ ଦଟ୍ ଅଲ୍ ଦିଜ୍ ଆର୍ କମ୍ପ୍ଲିଟେଡ୍ ଇନ୍ ଦିସ୍ ୱାର୍କିଂ ସିଜନ୍। ଏଠି ପ୍ରଶ୍ନ ଉଠୁଛି, କେବେ ଯନ୍ତ୍ରଣାରୁ ମୁକ୍ତ ହେବେ ସହରବାସୀ? ପ୍ରକଳ୍ପ କାର୍ଯ୍ୟ ସାରିବାରେ ଏତେ ବିଳମ୍ବ କାହିଁକି? କାହିଁକି ମନ୍ଥର ଗତିରେ ଚାଲିଛି କାମ? କେଉଁଠି ରହୁଛି ଭୁଲ, ନା ରହୁଛି ଆନ୍ତରିକତା ଅଭାବ? କଟକରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।